ହଁ ଲୋ ହଁ ହେଲା ଆଜି ଆମେ ହଁ। ଲୁଣ ଲଙ୍କା ଡାଲି ୱାନ୍ ଟୁ ହଁ ଲୁଣ ହୁଁ ଇହି ଲୁଣ ଲଙ୍କା ଡାଲି ହଁ ଭାତ ହଁ ଟମାଟୋ ହଁ ଲଙ୍କା ହଁ ଭାତ ହଁ ହଁ ଡାଲି ହଁ। ବେতন পিঠা খাউছি এইটা? এটা এটা ୱାନ୍ ଟୁ এটা তোয়ানো তোয়ানো থুই ଖାଉଛୁ ଖାଉଛୁ ହେଲା ଆଉ ଭାତ ଖାଇଦବା ହଁ ଖାଇଦେ ଖାଇଦେ ଖାଲି ଭାତ ତ